ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବିପି ନ୍ୟୁଜ୍ ପକ୍ଷରୁ ହୋଇଥିବା ସର୍ଭେ ରିପୋର୍ଟରେ ସମଗ୍ର ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା ପରେ ଏହାକୁ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜନସାଧାରଣ ମଧ୍ୟ ଅନୁରୂପ ଭାବେ ଏହାକୁ ସ୍ୱାଗତ କରିଛନ୍ତି। ଏନେଇ ସହରର ଷ୍ଟେସନ ରୋଡ୍ ସ୍ଥିତ ସାଇ ମନ୍ଦିର ପ୍ରାଙ୍ଗଣରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା ସହ ବାଲେଶ୍ୱର ବିଜୁ ଯୁବ ଜନତା ଦଳ ପକ୍ଷରୁ ସମୂହ ଦୀପଦାନ କରାଯାଇଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦେଶର ଅଗ୍ରଣୀ ମିଡିଆ ହାଉସ୍ ଏବିପି ନ୍ୟୁଜ୍ ଓ ସର୍ବେକ୍ଷଣ ସଂସ୍ଥା ସି ଭୋଟର୍ସ ପକ୍ଷରୁ ହୋଇଥିବା ସର୍ଭେରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇଛି ବୋଲି କହିଥିଲେ। ଦୀର୍ଘ 21 ବର୍ଷର ସୁଶାସନ ଏବଂ ବିକାଶମୂଳକ ଯୋଜନା କାର୍ଯ୍ୟକାରୀରେ ଶତ ପ୍ରତିଶତ ସଫଳତା ପାଇଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କୁ ବିଭିନ୍ନ ସଂସ୍ଥା ଦ୍ୱାରା ଏକ ନମ୍ବର ଭାବେ ବିବେଚନା କରାଯିବା ତାଙ୍କର ଲୋକପ୍ରିୟତାକୁ ପ୍ରମାଣିତ କରୁଛି ବୋଲି ସେ କହିଥିଲେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ପୁଣି ଆଉ ଥରେ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ବିବେଚିତ ହୋଇଛନ୍ତି। ଯେଉଁ 4.5 କୋଟି ଓଡ଼ିଆଙ୍କର ସେ ପ୍ରତିନିଧିତ୍ୱ କରୁଛନ୍ତି, ଏହା ଦର୍ଶାଉଛି ଯେ କେଉଁ ପ୍ରକାରରେ ଓଡ଼ିଶାର ବାସୀମାନେ ତାଙ୍କୁ ଭଲ ପାଉଛନ୍ତି। ଆମେ ଆଜି ସାଇ ମନ୍ଦିରରେ ପହଞ୍ଚୁଛୁ ଏବଂ ବିଜୁ ଯୁବ ଜନତା ଦଳ ସମସ୍ତ କର୍ମକର୍ତ୍ତା ଏବଂ ବିଶେଷ କରି ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ସଂଗ୍ରାମୀ କର୍ମୀମାନେ ପହଞ୍ଚିଲୁ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ ଯେ ଆମର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଆଉ ଯେଉଁ ପ୍ରକାର ସୁଶାସନ ଓଡ଼ିଶାବାସୀଙ୍କୁ ଦେଉଛନ୍ତି ସେ ପ୍ରକାର ସୁଶାସନ ସେ ଜାରି ରଖନ୍ତୁ, ଆମେ ଏହା ଆଜି କାମନା କଲୁ। ନାରୀ ନେତ୍ରୀ ସୁବାସିନୀ ଜେନା ଏଥିରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଓଡ଼ିଆ ଜାତିର ପ୍ରାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାଙ୍କର ଦାୟାଦ 4.5 କୋଟି ଓଡ଼ିଆବାସୀ, ସେ ସମଗ୍ର ଭାରତବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ରୂପେ ବିବେଚିତ ହୋଇଛନ୍ତି। ଏବିପି ନ୍ୟୁଜ୍ ଏବଂ ସି ଭୋଟର ଦ୍ୱାରା ଯେଉଁ ସର୍ଭେ ହୋଇଥିଲା ସେଥିରେ ସେ ନମ୍ବର 1 ମୁଖ୍ୟମନ୍ତ୍ରୀ ରୂପେ ନିର୍ବାଚିତ ଯେଉଁ ହୋଇଛନ୍ତି, ସେଥିପାଇଁ ଆମେ ସମସ୍ତେ ବାଲେଶ୍ୱର ଜିଲ୍ଲା ତରଫରୁ ଆଉ ଆମେ ସମସ୍ତେ ମିଳିତ ଆନୁକୂଲ୍ୟରେ ଆଜି ଷ୍ଟେସନ ଛକ ପାଖରେ ଯେଉଁ ଶିରିଡ଼ି ସାଇଙ୍କ ମନ୍ଦିର ଅଛି ସେଠି ଆମେ ମିଳିତ ଦୀପଦାନ କରିଛୁ। ଏଇଥିପାଇଁ ଭଗବାନଙ୍କ ପାଖରେ ଆମେ ଦୀପଦାନ କରିଛୁ ଏବଂ ପ୍ରାର୍ଥନା ରଖିଛୁ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ସବୁ ଓଡ଼ିଆଙ୍କର ପ୍ରାଣକର୍ତ୍ତା, ସେ ସବୁବେଳେ ସୁସ୍ଥ ନିରାମ ରହି ଏମିତି ଓଡ଼ିଶାକୁ ଶାସନ କରନ୍ତୁ ଏବଂ ତାଙ୍କ ସୁଶାସନରେ ଆମେ ସମସ୍ତେ ଖୁସିରେ ଶାନ୍ତିରେ କେମିତି ରହିବା ସେ ବାବଦରେ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛୁ। ଶେଷରେ ପୁଣି ଥରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ ଏବଂ ସେ କେମିତି ସବୁବେଳେ ଯେମିତି ତାଙ୍କର ଦୟାଦ ଆମେ ସମସ୍ତେ 4.5 କୋଟି ଓଡ଼ିଆବାସୀ ଆମେ ସମସ୍ତେ ପ୍ରାଣର ମନର ସହିତ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ, କାରଣ ତାଙ୍କ ସୁଶାସନରେ ଆମେ ସମସ୍ତେ ଖୁସିରେ ଶାନ୍ତିରେ ରହିଛୁ। ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ତାପସ ପରିଡ଼ା ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିବା ସହିତ ଷଷ୍ଠ ଥର ପାଇଁ ମଧ୍ୟ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଜି ବିଜୁ ଯୁବ ଜନତା ଦଳ ବାଲେଶ୍ୱର ତରଫରୁ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଦିଆଗଲା ଏବଂ ଯେଉଁ ଶୁଭେଚ୍ଛା ଜ୍ଞାପନ କରାଗଲା, ଏଇ ମାନେ ଆମେ ଶିରିଡ଼ି ସାଇ ବାବାଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କଲୁ ଏବଂ ଆହୁରି ଆଗକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏହି ସଫଳତା ପାଇଁ ଆମେ ବିଜୁ ଯୁବ ଜନତା ଦଳ ଏବଂ ଆମର ସଦର ବିଧାୟକ, ଆମର ଯେଉଁ ନାରୀ ନେତ୍ରୀ ଅଛନ୍ତି ସୁବାସିନୀ ଜେନା ମ୍ୟାଡ଼ାମ, ସମସ୍ତେ ଏଠି ଆମେ ଏକତ୍ରିତ ହୋଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହୁରି ଆଗାମୀ ଦିନରେ ଅଧିକ ସଫଳତା ପାଆନ୍ତୁ ଏହି ବାବଦରେ ଆମେ ବାବାଙ୍କ ନିକଟରେ ପ୍ରାର୍ଥନା। ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ତାପସ ପାଣିଗ୍ରାହୀ, ଆଲୋକ ସାହୁ, ଜୟରାମ ଦାସ, ଭୁବନାନନ୍ଦ ଦାସ, ମନୋଜ ରାଉତ, ଅସିତ ଦାସ, ଧୀରେନ ନାୟକ, ରଣଜିତା ମହାପାତ୍ର, ମୀନା ମହାନ୍ତି ପ୍ରମୁଖଙ୍କ ସମେତ ବିଜୁ ଯୁବ ଜନତା ଦଳର ବହୁ କର୍ମୀ ଓ ସମର୍ଥକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାମୂହିକ ଦୀପଦାନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଓ ନିରୋଗ ଜୀବନ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ।